ନମସ୍କାର ଦର୍ଶକ ବନ୍ଧୁ ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଛେଳି ଖୋଜିବା ପାଇଁ ଯାଇଥିଲି ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଛେଳିମାନେ ଘରକୁ ଆସିନଥିଲେ ତ କୁଆଡ଼େ ପଳେଇଗଲେ ବୋଲି ମୁଁ ଖୋଜିବା ପାଇଁ ଯାଉଥିଲି। ସେ ସମୟରେ ସେମାନେ ନିଜେ ଆସୁଥିଲେ ଆଉ ଆସିବାର ମଧ୍ୟ ମୁଁ ଦେଖିଲି ଆଉ ଦେଖିଲା ପରେ ଆସୁଛନ୍ତି ବୋଲି ମୁଁ ତାଙ୍କ ସାଥିରେ ଆସୁଛି ଆଉ ତାଙ୍କୁ ବାଟରେ ଚଲେଇ ନେଉଛି। ଯେହେତୁ ସେମାନେ ବେଳେବେଳେ ଆସୁନାହାନ୍ତି ରହିଯାଉଛନ୍ତି ତ ଆମେ ରାତି ସାରା ମଧ୍ୟ ଖୋଜିଥାଉ। ଖୋଜିଥିଲେ ବି ବେଳେ ପାଇଥାଉ ବେଳେ ପାଇନଥାଉ। ଏ ଗାଁରୁ ଅନ୍ୟ ଗାଁକୁ ମଧ୍ୟ ଯାଆନ୍ତି ଛେଳିମାନେ। ତ ଆଜି ସେମାନେ ଖାଇକି ଆସୁଥିଲେ ଆସିବାର ମୁଁ ଦେଖିଲି ବହୁତ ଖୁସି ଲାଗିଲା। ତ ଅଳ୍ପ ପରିଶ୍ରମରେ ସେମାନଙ୍କୁ ଭେଟ ହେଲି ଆଉ ସେମାନଙ୍କ ସାଥିରେ ମୁଁ ଆସୁଛି। ତ ଆଜି ସକାଳଠୁ ବାହାରେ ଖାଇଛନ୍ତି ଆଉ ପେଟ ପୁରିଛନ୍ତି। ବହୁତ ସୁନ୍ଦର ଭାବରେ ମଧ୍ୟ ଯାଉଛନ୍ତି ଆଉ ସବୁ ଛେଳି ଅଛନ୍ତି। ଆଉ ଗୋଟେ ମଧ୍ୟ କିଛି ଅସୁବିଧା ହେଇନାହାନ୍ତି ଆଉ ସେ ଏଇଠି ଆମର ଛୋଟ ଛୁଆମାନେ ମଧ୍ୟ ଯାଇଥିଲେ ଗୋଟେ 3-4ଟା ସେମାନେ ମଧ୍ୟ ସବୁ ଅଛନ୍ତି। ତ ମୁଁ ଭାବୁଥିଲି ବିଲୁଆ କାଳେ ଟେକି ନେଇ ଯାଇଥାଇପାରେ ବୋଲିକି ଭାବୁଥିଲି କିନ୍ତୁ ସେ ସବୁ ହେଇନାହିଁ। ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି। ତ ଆମର ଛେଳିମାନେ ସବୁ ଭଲରେ ଅଛନ୍ତି ଯାଉଛନ୍ତି। ଦେଖନ୍ତୁ ଆଉ ଏବେ ନାଳ ପହଞ୍ଚି ଗଲେଣି। ଏଇଟା ଗୋଟେ ଆମର ଛୋଟିଆ ନାଳ। ଏ ନାଳରେ ପାଣି ନାହିଁ। ତ ବର୍ଷା ଅଭାବ ଯୋଗୁଁ ଅଳ୍ପ ଟିକେ ପାଣି ଅଛି ଉପରକୁ ତ ଧଳା ହେଇକି ଦେଖାଯାଉଛି। ତ ଆମ ନାଳ ପାରି ହେଇଗଲେଣି ଛେଳିମାନେ ଆଉ ଚଢ଼ୁଛନ୍ତି ଟିକେ ଖାଇଛନ୍ତି ତଥାପି ସେମାନେ ଆଉ ଟିକେ ଖାଇ ଆଉ ଯାଉଛନ୍ତି। ଯେହେତୁ ଆମର ଖାଇବା ଖାଦ୍ୟ ପଦାର୍ଥ ସବୁ ବାହାରେ ରାଇଟ୍ ସାଇଡ଼୍ ବା ଲେଫ୍ଟ ସାଇଡ଼୍ ସବୁ ଅଛି। ଆଉ ସେମାନଙ୍କର ଯେଉଁଟା ଇଚ୍ଛା ସେଇଟା ଟିକେ ଖାଇ ଯାଆନ୍ତି। ତ ଆମର ଏଇ ଜଙ୍ଗଲ ଏରିଆରେ ଖାଇବା ପାଇଁ ସେମାନଙ୍କର କୌଣସି ଅଭାବ ନାହିଁ। ଯେହେତୁ ସବୁଆଡ଼େ ଗଛପତ୍ର ରହିଛି ଆଉ ସେମାନେ ଯେଉଁଟା ଇଚ୍ଛା ସେମାନେ ଖାଇବେ। ସେମାନଙ୍କର ଖାଦ୍ୟ ପସନ୍ଦ ସେମାନେ ଖାଇପାରନ୍ତି। ତ ଆମେ ଏପର୍ଯ୍ୟନ୍ତ ସେମାନଙ୍କୁ ଆମେ ଚରେଇ ନାହୁଁ ବାହାରେ ଛାଡ଼ି ଦେଉଛୁ। ଆଉ ପ୍ରାୟ 15-20 ଦିନ ପରେ ଆମେ ସେମାନଙ୍କୁ ଚରେଇଥାଉ ଯେ ଆମ ଅଧୀନରେ ସେମାନେ ଚଳନ୍ତି। ବର୍ତ୍ତମାନ ସେମାନଙ୍କୁ ଆମେ ଫ୍ରିଡ଼ମରେ ଛାଡ଼ି ଦେଇଛୁ। ସେମାନେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେକୌଣସି ଜାଗାକୁ ଯାଇ ସେମାନେ ଖାଆନ୍ତି ଏବଂ ଯଦି ସନ୍ଧ୍ୟାରେ ଯଦି ଆସିନଥାନ୍ତି ତାହେଲେ ଆମେ ବ୍ୟସ୍ତ ହୋଇ ସେମାନଙ୍କୁ ଖୋଜିବା ପାଇଁ ଯାଇଥାଉ। ତ ଆଜି ମୁଁ ଖୋଜିବା ପାଇଁ ଗଲାବେଳକୁ ସେମାନେ ନିଜେ ଆସୁଥିଲେ। ତେଣୁ ମୁଁ ଅଧା ରାସ୍ତାରୁ ସେମାନଙ୍କୁ ନେଇକି ଆସିଛି। ଏଇଟା ଆମର ପ୍ରାୟ 1.5 ମାସ ହେଲାଣି ଛୁଆଟା। ଏବେ ଆମେ ତାହାକୁ ବାହାରକୁ ଛାଡ଼ି ଦେଉଛୁ ତା ମାଆମାନଙ୍କ ସାଥିରେ। ସେ ଆରାମସେ ଖାଇକି ଆସୁଛି। ଯେହେତୁ ଆମେ ସପ୍ତାହଟି 2 ସପ୍ତାହ ଯାଏ ଛୋଟ ଛୁଆକୁ ବାହାରକୁ ଛାଡ଼ୁନାହୁଁ। ଯେହେତୁ ଆମର ବଣ ଜଙ୍ଗଲ ଏରିଆରେ ବିଲୁଆ ମାନେ ଅଛନ୍ତି ସେମାନେ କାଳେ ଟେକି ନେଇ ଖାଇଦେବେ ବୋଲି ଆମେ ଛାଡ଼ୁନାହୁଁ। ତ ଆମ ଘର ପାଖାପାଖି ହେଇଗଲାଣି ତଥାପି ଖାଇ ଯାଉଛନ୍ତି। ଦେଖନ୍ତୁ କେମିତି ଖାଇ ଦେଉଛନ୍ତି। ସେଇଟା ଶାଳପତ୍ର। ଶାଳପତ୍ର ମଧ୍ୟ କଅଁଳ ଥିଲେ ଖାଇ ଦେଉଛନ୍ତି। ତ ଖାଇ ଯିବେ ଆଉ ଏବେ ସନ୍ଧ୍ୟା ହେଲାଣି ଏବେ ପାଣି ଫାଣି କିଛି ପିଇବେ ନାହିଁ। ଯେହେତୁ ଖରା ଥିଲେ ଟିକେ ପିଅନ୍ତି ପାଣି। ଆମେ ସବୁବେଳେ ସେମାନଙ୍କ ପାଇଁ ପାଣି ରଖିଥାଉ ଏବଂ ଲୁଣ ଟିକେ ମିକ୍ସ କରିଦେଲେ ସେମାନେ ଆରାମସେ ପାଣି ପିଅନ୍ତି। ତ ଆମ ଘର ପହଞ୍ଚିଲାଣି। ଏଇଟା ଆମ ଘର ପାଖାପାଖି ହେଲା। ତ ଛେଳିମାନେ ଟିକେ ଧୀରେ ଧୀରେ ଯାଉଛନ୍ତି। ତ ଘର ପହଞ୍ଚିଲ ଏବେ କ'ଣ ଆମର ଭାବ ଏମିତି କ'ଣ ଭାବୁଥିବେ। ତ ପହଞ୍ଚିଲୁଣି। ଆମର ଏଠି ଗୋଟେ ତେନ୍ତୁଳି ଗଛ ଆସିବ। ଆଉ ଟିକେ ତେନ୍ତୁଳି ଗଛ ତଳେ ଟିକେ କମ୍ ଆଲୁଅ ମାନେ ଅନ୍ଧାର ଟିକେ ହେଲାଣି ସନ୍ଧ୍ୟା ପ୍ରାୟ ହେଇଗଲାଣି ତ ତେଣୁକରି ସନ୍ଧ୍ୟା ହେଲେ ସେମାନଙ୍କୁ ଟିକେ ଭୟ ମାନେ ରାସ୍ତା ଛାଡ଼ି ଇଆଡ଼େ ସିଆଡ଼େ ହେଇକି ଯିବେ ଯଦି ରାତିରେ ଆଣୁଥିଲେ କି। ବେଳେବେଳେ ଆମେ ରାତିରେ ମଧ୍ୟ ଖୋଜିକି ଆଣିଥାଉ। ଗୋଟେ ଗାଁରୁ ଅନ୍ୟ ଗାଁକୁ ଯାଇଥାନ୍ତି। ତ ତେନ୍ତୁଳି ଗଛ କ୍ରସ୍ କରିଦେଲେଣି। ଏଠି ଆମ ପାଖାପାଖି ହେଇଗଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ସାହାଯ୍ୟ